ନମସ୍କାର, ମୁଁ ବନିତା, ବନିତାସ୍ ବ୍ଲେସ୍କୁ ସ୍ୱାଗତ କରୁଛି। ଆଜି ହୋଲି, ଗୋଟେ ଖୁସିର ପର୍ବ, ରଙ୍ଗର ପର୍ବ, ଆନନ୍ଦର ପର୍ବ। ବହୁତ ଲୋକ ଲୁଚିକି ଥିବେ, ଆଜି ସମସ୍ତଙ୍କୁ ରଙ୍ଗ ବୋଳିବେ, ପ୍ରିୟଜନମାନଙ୍କୁ ରଙ୍ଗ ବୋଳି ମଜା ନେବେ। ତାହେଲେ ଏଇ ଯୋଉ ରଙ୍ଗ କୋଉଠୁ ଆରମ୍ଭ ହେଇଥିଲା, କେମିତି ଆରମ୍ଭ ହେଇଥିଲା, କିଏ କାହାକୁ ପ୍ରଥମେ ରଙ୍ଗ ମାରିଥିଲା? ତାହେଲେ ଆସନ୍ତୁ ଆମେମାନେ ଶୁଣିବା ଆଜି ସୁନ୍ଦର ଗପଟିରୁ। ପ୍ରାଚୀନ କାଳରେ କଶ୍ୟପ ମୁନି ଏବଂ ଦିତିଙ୍କର ଦୁଇଟି ପୁତ୍ର ଥିଲେ, ଜଣେ ହିରଣ୍ୟାକ୍ଷ, ଅନ୍ୟ ଜଣେ ହିରଣ୍ୟ କଶ୍ୟପ। ହିରଣ୍ୟାକ୍ଷ ବହୁତ ଅଧର୍ମୀ ଏବଂ ଅହଙ୍କାରୀ ଥିଲେ। ସେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଠାରୁ ଅପରାଜିତ ହବାର ବର ମଧ୍ୟ ମାଗିଥିଲେ। ସେ ତାଙ୍କର ଶକ୍ତି ବଳରେ ଦେବତାମାନଙ୍କୁ ମଧ୍ୟ ବିଜୟ ପ୍ରାପ୍ତ କରିପାରିଥିଲେ ଏବଂ ପୃଥିବୀକୁ ନେଇ ସମୁଦ୍ର ତଳକୁ ପଳେଇ ଯାଇଥିଲେ। ଦେବତାମାନେ ଭୟଭୀତ ହୋଇ ପ୍ରଭୁ ବିଷ୍ଣୁଙ୍କ ପାଖରେ ଶରଣାଗତ ହେଇଥିଲେ। ଭଗବାନ ବିଷ୍ଣୁ ବରାହ ରୂପ ଧାରଣ କରି ସମୁଦ୍ର ଭିତରେ ପଶି ହିରଣ୍ୟାକ୍ଷ ସହିତ ଯୁଦ୍ଧ କରିଥିଲେ ଏବଂ ହିରଣ୍ୟାକ୍ଷକୁ ବଧ କରିଥିଲେ। ତାଙ୍କ ନିଜ ଦାନ୍ତରେ ସମୁଦ୍ରରୁ ପୃଥିବୀକୁ ଆଣି ତାର ସଠିକ ଜାଗାରେ ରଖିଥିଲେ। ହିରଣ୍ୟାକ୍ଷର ମୃତ୍ୟୁ ପାଇଁ ହିରଣ୍ୟକଶ୍ୟପ ଭଗବାନ ବିଷ୍ଣୁଙ୍କୁ ଦୋଷ ଦେଲେ। ସେ ମହା ତପସ୍ୟା କଲେ ଏବଂ ବ୍ରହ୍ମଦେବଙ୍କୁ ବର ମାଗିଲେ, ଅମରତ୍ୱ ବର। କିନ୍ତୁ ବ୍ରହ୍ମଦେବ ମନା କରିଦେଲେ, ଅମରତ୍ୱ ବର ମୁଁ ତତେ ଦେଇପାରିବି ନାହିଁ। ତ ଚତୁରତାର ସହ ହିରଣ୍ୟକଶ୍ୟପ ବ୍ରହ୍ମଦେବଙ୍କୁ ମାଗିଲେ, ମତେ ଏମିତି ବର ଦିଅନ୍ତୁ ଯେମିତି କୌଣସି ମଣିଷ ମାରିପାରିବେନି କି କୌଣସି ପଶୁ ମାରିପାରିବେନି, ମୁଁ ଘର ଭିତରେ ମରିପାରିବିନି କି ଘର ବାହାରେ ମରିପାରିବିନି, ମୁଁ ଦିନରେ ମରିପାରିବିନି କି ରାତିରେ ମରିପାରିବିନି, କୌଣସି ଅସ୍ତ୍ରରେ କିମ୍ବା ଶସ୍ତ୍ରରେ ମଧ୍ୟ ମରିପାରିବି ନାହିଁ। ତ ବ୍ରହ୍ମଦେବ ତଥାସ୍ତୁ କହିଦେଇଥିଲେ। ଏହି ବର ପାଇଲା ପରେ ହିରଣ୍ୟକଶ୍ୟପ ବହୁତ ଅଧର୍ମୀ ହେଇଗଲା। ତା ଭିତରେ ଗର୍ବ, ଅହଙ୍କାର ପୁରା ସମ୍ପୂର୍ଣ୍ଣ ଭାବରେ ଭରିଗଲା। ସେ କହି ବୁଲିଲା ଯେ ମୁଁ ବିଷ୍ଣୁଙ୍କଠୁ ବି ବଡ଼, ମତେ ସମସ୍ତେ ପୂଜା କର। ତାର ନିଜର ପୁଅ ଥିଲା ପ୍ରହ୍ଲାଦ, ଯେ ବିଷ୍ଣୁ ଭକ୍ତ ଥିଲା। ସେ ବିଷ୍ଣୁଙ୍କୁ ସବୁବେଳେ ଧ୍ୟାନ କରିଥାଏ, ମନ ଧ୍ୟାନ ଦେଇ ପୂଜା କରୁଥାଏ, ଭାରି ଭଲ ପାଉଥାଏ। କିନ୍ତୁ ପ୍ରହ୍ଲାଦର ଏ କାମ ଗୁଡ଼ିକ ହିରଣ୍ୟକଶ୍ୟପକୁ ଜମା ବି ଭଲ ଲାଗୁନଥିଲା। ତାକୁ ସବୁବେଳେ ବିରୋଧ କରୁଥିଲା। ଏତେ ବିରୋଧ ଭିତରେ ବି ପ୍ରହ୍ଲାଦ ବିଷ୍ଣୁଙ୍କ ନାମ ନେବାରେ ଜମା ବି ପଛକୁ ହଟୁନଥିଲା। ତ ହିରଣ୍ୟକଶ୍ୟପ ଏତେ ଅହଙ୍କାରୀ ଥିଲା କି ନିଜ ପୁଅକୁ ମଧ୍ୟ ହତ୍ୟା କରିବା ପାଇଁ କେବେ ବି ପଛଘୁଞ୍ଚା ଦେଲା ନାହିଁ। ତାକୁ ନେଇ ଗଗନ ଛୁଆଁ ପାହାଡ଼ରୁ ବି ତଳକୁ ପକାଇ ଦେଇଥିଲା, ଗର୍ଜୁଥିବା ସିଂହଙ୍କ ପାଖରେ ବି ଛାଡ଼ି ଦେଇଥିଲା। କିନ୍ତୁ ପ୍ରହ୍ଲାଦର କିଛି ବି ହେଲା ନାହିଁ ପ୍ରଭୁ ବିଷ୍ଣୁଙ୍କ କୃପାରୁ। ତ ହିରଣ୍ୟକଶ୍ୟପ ବ୍ୟସ୍ତ ହୋଇ ପଡ଼ିଲା ଆଉ ଚିନ୍ତା କଲା ପ୍ରହ୍ଲାଦକୁ କେମିତି ମାରିବି। ହିରଣ୍ୟକଶ୍ୟପର ଗୋଟେ ଭଉଣୀ ଥିଲା, ତା ନାଁ ହୋଲିକା। ହୋଲିକା ପାଖରେ ଏମିତି ଗୋଟେ ବସ୍ତ୍ର ଥିଲା ଯାହାକୁ ସେ ପିନ୍ଧି ନିଆଁରେ ବସିଲେ ମଧ୍ୟ ପୋଡ଼ିବ ନାହିଁ। ହିରଣ୍ୟକଶ୍ୟପ ଭଉଣୀ ହୋଲିକା ସହ ମିଶି ପ୍ରହ୍ଲାଦକୁ ମାରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଲେ। ଏବେ ହୋଲିକା ପ୍ରହ୍ଲାଦକୁ ନେଇ ନିଆଁରେ ବସିବ, କାହିଁକି ନା ସେମାନେ ଜାଣିଥିଲେ ହୋଲିକା କେବେ ବି ପୋଡ଼ିବନି ଆଉ ପ୍ରହ୍ଲାଦ ଜଳି ପଡ଼ିବ। କିନ୍ତୁ ବିଧିର ବିଧାନ, ଭଗବାନ ବିଷ୍ଣୁ ତାଙ୍କ ସହିତ ଅଛନ୍ତି। ତେଣୁ ପ୍ରହ୍ଲାଦଙ୍କର କିଛି ବି ହେଲାନି, ତାଙ୍କୁ ନିଆଁ ସ୍ପର୍ଶ ବି କରିପାରିଲାନି। କିନ୍ତୁ ହୋଲିକା ଜଳି ପଡ଼ି ପାଉଁଶ ହେଇଗଲେ। ଏଇଠି ଅଧର୍ମ ଏବଂ ଅନୀତିର ପତନ ଘଟିଲା। ଏହାକୁ ହୋଲିକା ଦହନ କୁହାଯାଏ। ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ବିଜୟ ହେଇଥିବା ଯୋଗୁଁ ଆମେ ଏହାକୁ ପ୍ରତିବର୍ଷ ହୋଲିକା ଦହନ ରୂପେ ପାଳନ କରୁ। ଏବେ ଆମେ କଥା ହେବା ଏଇ ହୋଲିର ରଙ୍ଗ କୋଉଠୁ ଆରମ୍ଭ ହେଇଥିଲା ଆଉ କିଏ ଆରମ୍ଭ କରିଥିଲେ। ଆପଣ ସମସ୍ତଙ୍କୁ ଜଣା ରାଧାକୃଷ୍ଣଙ୍କ ପ୍ରେମ କାହାଣୀ। ତ କୃଷ୍ଣ ରଙ୍ଗରେ କଳା ଆଉ ରାଧା ଅତୀବ ସୁନ୍ଦରୀ। ତ କୃଷ୍ଣ ଭାରି ବ୍ୟସ୍ତ ହେଇ ପଡ଼ିଥିଲେ। ଦିନେ ଯଶୋଦାଙ୍କ ପାଖକୁ ଯାଇ କହିଲେ, ମା, ମୁଁ ରାଧା ପାଖକୁ ଯିବାକୁ ଚାହୁଁଛି, କିନ୍ତୁ ରାଧା ତ ଏତେ ସୁନ୍ଦରୀ। ତ ମା ଯଶୋଦା ପ୍ରସ୍ତାବ ଦେଲେ, ତୋ ଇଚ୍ଛୁକ ରଙ୍ଗକୁ ନେଇ ତୁ ରାଧା ମୁହଁରେ ଲଗେଇ ଦେ। ତ ପ୍ରସ୍ତାବଟା ମନକୁ ପାଇଲା। ତ କୃଷ୍ଣ କିଛି ରଙ୍ଗ ନେଇ ସଖାଙ୍କ ସହିତ ମିଶିକି ରାଧାଙ୍କ ପାଖରେ ପହଞ୍ଚିଲେ। ଗୋଟେ ଅଜଣା ସ୍ମିତହାସ ଦେଲେ। ସେଇଠି ରାଧାଙ୍କ ମୁହଁରେ ପ୍ରଥମ ଥର ରଙ୍ଗ ସେ ବୋଳିଥିଲେ। ରାଧା ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ସେ ମଧ୍ୟ ଖୁସି ହୋଇ କୃଷ୍ଣଙ୍କ ମୁହଁରେ ରଙ୍ଗ ବୋଳିଥିଲେ ଏବଂ ସେଇଠି ଉପସ୍ଥିତ ଥିବା ସମସ୍ତେ ସଖାମାନେ ମଧ୍ୟ ଉଭୟ ଉଭୟଙ୍କ ଦେହରେ ରଙ୍ଗ ବୋଳି ଦେଇଥିଲେ। ସେଇ ଦିନଠାରୁ ହୋଲି ପର୍ବ ପାଳନ କରାଯାଉଛି। ସେତେବେଳେ ପ୍ରାକୃତିକ ରଙ୍ଗର ବ୍ୟବହାର କରାଯାଉଥିଲା, ଯେମିତିକି ହଳଦୀ, ଚନ୍ଦନ, ବିଭିନ୍ନ ପ୍ରକାର ଫୁଲ ଏବଂ ପତ୍ରକୁ ନେଇକି ରଙ୍ଗ ବନାଯାଉଥିଲା, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ରୋଗ ମଧ୍ୟ ଭଲ ହେଇଯାଉଥିଲା ଆଉ ଶରୀରକୁ ନୂତନ ଶକ୍ତି ମିଳୁଥିଲା। ଆଜିକାଲିର ରଙ୍ଗରେ ବହୁତ ସାରା କେମିକାଲ ମିଶୁଛି, ଯାହା ପାଇଁ ଆମର ସ୍କିନ୍ ଡିଜିଜ୍ ହେଉଛି। ଆଖିକିରେ ବି ପଡ଼ିଗଲେ ଆଖି ରେଡ୍ ହେଇଯାଉଛି, ବହୁତ ସାରା ନର୍ମାଲ ଡିଜିଜ୍ ବି ଆସୁଛି। ତ ଆପଣ ଟିକେ ସତର୍କ ରହିକି ହୋଲି ଖେଳନ୍ତୁ। ହାପି ହୋଲି, ସେଫ୍ ହୋଲି।